ଆମର ତ ଆଗରୁ ତ ଚାଲି ଯାଇଛି 40 ବର୍ଷ ହେଲାଣି କେହି ରାସ୍ତା ଗୋଟେ କରୁନାହାନ୍ତି କେହି କରୁନାହାନ୍ତି କେହି ଆସୁନାହାନ୍ତି ଆସୁଛନ୍ତି ସମସ୍ତେ ଯେ ମାନେ ଭୋଗ ଖାଇଲା ରକମ ଭୋଗ ଖାଇ ଦେଇକି ଦୁନା ଫିଙ୍ଗି ଦେଇକି ପଳେଇ ଯାଉଛନ୍ତି କୌଣସି ଗାଡ଼ି ଆସିବନି ବୋଲି ଆମେ ଠେଲାର ନେଇକି ଯାଇଥିଲୁ ତାହାକୁ ଫୋନ୍ କରିଥିଲେ ଫୋନ୍ ମାରିଥିଲେ ଆମ୍ବୁଲାନ୍ସକୁ ଫୋନ୍ ମାରିଥିଲେ ସେ ଆସିଥିଲା ସେ ତାକୁ ପଶି ପାରୁନାହାନ୍ତି ସେଇ ଛକରେ ସେ ଠିଆ ହେଇଥିଲେ ଆମେ ଠେଲାରୁ ନେଇକି ଯାଇଥିଲୁ ଆଜି କ'ଣ ହେଲା ସେ ନୁକଟା ଝାଡ଼ାର ପଡ଼ିଥିଲା ତାକୁ ନେଇଗଲାନି ଆମ୍ବୁଲାନ୍ସ ଆସିକି ଛକ କତୁରୁ ଘୁରିଗଲା ତାକୁ ନେଇକି ଯାଉଥିଲେ ରାସ୍ତାର ଅଧେ ନୁକ କଚାଡ଼ ଖାଇକି ପଡ଼ିଲେ ସେଇଠି ସେ ମରିଗଲା 500 ମିଟର ମାତ୍ର ଡାକ୍ତରଖାନା ଆମ୍ବୁଲାନ୍ସ ଆସିପାରିଲାନି ଛକରୁ ଫେରିଗଲା ମାଙ୍କର ଦେହାନ୍ତ ହେଇଗଲା ଏ ହେଉଛି ବାଲେଶ୍ୱର ପୌରାଞ୍ଚଳର 37 ନମ୍ବର ୱାର୍ଡ ଯେଉଁଠାରେ ଆଦିବାସୀ ଓ ହରିଜନ ଲୋକେ ବସବାସ କରନ୍ତି ପାଖାପାଖି 200ରୁ ଉର୍ଦ୍ଧ୍ୱ ଘରର ଲୋକେ ଏଠାରେ ବସବାସ କରିଥିବା ବେଳେ ମୌଳିକ ସୁବିଧାରୁ ବଞ୍ଚିତ ଏଠାକାର ଲୋକେ ନିର୍ବାଚନ ଆସିଲେ ନେତାମନ୍ତ୍ରୀଙ୍କର ସୁଅ ଛୁଟେ ଏହି ବସ୍ତିକୁ ଆଉ ଏଠାକାର ଲୋକଙ୍କୁ ମିଳେ ପୁଳା ପୁଳା ପ୍ରତିଶ୍ରୁତି ହେଲେ ଆଜକୁ ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ବସ୍ତିକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗର ଗାଡ଼ିଟିଏ ବି ତାଙ୍କ ପାଖକୁ ପହଞ୍ଚି ପାରୁନାହିଁ ଦେଖନ୍ତୁ ସମ୍ପୂର୍ଣ୍ଣ ଖବର ଆମେ ଡେଡ଼ ବଡ଼ିକୁ ନେଇକି ଯାଇପାରୁନୁ ହାତ କାଦୁଅ ଅଛି ନା ଗାଡ଼ି ବି ଗୋଟେ ଆସିପାରୁନୁ ଆମ୍ବୁଲାନ୍ସ ବି ଆସିପାରୁନୁ ନା ଅଟୋ ଗୋଟେ ଆସିପାରୁନୁ ନା ବାଇକ୍ ବି ଗୋଟେ ଆସିପାରୁନୁ କୌଣସି ଗାଡ଼ି ଆସିପାରୁନି ହଁ ବଞ୍ଚିଥାନ୍ତା ସେଇ ଆଜି ନେଇକି ଯାଇଥିଲୁ କୌଣସି ଗାଡ଼ି ଆସିପାରୁନି ବୋଲି ଆମେ ଠେଲାର ନେଇକି ଯାଇଥିଲୁ ତାହାକୁ ଫୋନ୍ କରିଥିଲେ ଫୋନ୍ ମାରିଥିଲେ ଆମ୍ବୁଲାନ୍ସକୁ ଫୋନ୍ ମାରିଥିଲେ ସେ ଆସିଥିଲା ସେ ତାକୁ ପଶି ପାରୁନାହାନ୍ତି ସେଇ ଛକରେ ସେ ଠିଆ ହେଇଥିଲେ ଆମେ ଠେଲାରୁ ନେଇକି ଯାଇଥିଲୁ ସମସ୍ତଙ୍କୁ ଆମେ ଜଣେଇଥିଲେ ସମସ୍ତଙ୍କୁ ହଁ ଆମେ ରାସ୍ତା ବନେଇବୁ ବୋଲି କୌଣସି ବି 200 ରହିଯିବେ 200 ରାସ୍ତା ବନଉନାହାନ୍ତି ଆମର ପେସେଣ୍ଟ ତ ହେଇ ଡେଡ଼ ବଡ଼ି ହେଇଗଲା ଅଧ ବାଟରେ ଆମର ପେସେଣ୍ଟ ଡେଡ଼ ବଡ଼ି ହେଇଗଲା ରାସ୍ତା ଠିକ ଥାନ୍ତା ପେସେଣ୍ଟ ବଞ୍ଚିଥାନ୍ତା ରାସ୍ତା ଠିକ ହେଇଥାନ୍ତା ମାନେ ଆମର ଡେଡ଼ ବଡ଼ି ବଞ୍ଚିଥାନ୍ତା ଆମର ତ ରାସ୍ତା କିଛି ବି ହେଇପାରୁନି ଆମ ପିଲା ଛୁଆ ବି ପାଠ ପଢ଼ିତେ ବି ଯାଇପାରୁନାହାନ୍ତି କୌଣସି ବି ହେଇପାରୁନି ଆଠ କାଦୁଅ ଆମର ତ ରାସ୍ତା କିଛି ନାହିଁ ଆମେ ରାସ୍ତା କଲେ ଆମେ ନିତି ଦାସ କେଉଁଠି ଘର ଏଇଠି ଚୁନବାଟି କେଉଁଠି ଏ ଶ୍ରୀଲଙ୍କା ଆମେ ହବ କ'ଣ ସାର୍ ଆମକୁ ତ କାଦର ଆମେ ତ ପଡ଼ି ରହିଛେ ଆଜି 30-40 ବର୍ଷ ହେଲାନି ଆମ ଡକ୍ୟୁମେଣ୍ଟ ସବୁ ରହିକି ବି ଆମେ ଘରୁ ବାହାରି ପାରୁନି କି ଗୋଟେ ଗାଡ଼ି ଆସିପାରୁନି କି ଗୋଟେ ଆମ୍ବୁଲାନ୍ସ ଆସିପାରୁନି କିଛି ଆସିପାରୁନି ବର୍ଷ ସବୁବେଳେ ଆସୁଛନ୍ତି ଫଟୋ ଉଠେ ନେଉଛନ୍ତି ଆମେ ରାସ୍ତା କରିଦେବା ଆମକୁ ଭୋଟ୍ ଦିଅ ଭୋଟ୍ ଦେଲା ବେଳକୁ ସମସ୍ତେ ଆସୁଛନ୍ତି କିନ୍ତୁ କେହି କେହି କାମକୁ ନୁହଁନ୍ତି ଆଜି କ'ଣ ହେଲା ସେ ନୁକଟା ଝାଡ଼ାର ପଡ଼ିଥିଲା ତାକୁ ନେଇଗଲାନି ଆମ୍ବୁଲାନ୍ସ ଆସିକି ଛକ କତୁରୁ ଘୁରିଗଲା ତାକୁ ନେଇକି ଯାଉଥିଲେ ରାସ୍ତାର ଅଧେ ନୁକ କଚାଡ଼ ଖାଇକି ପଡ଼ିଲେ ସେଇଠି ସେ ମରିଗଲା କଚାଡ଼ିକି ପଡ଼ିକି ମରିଗଲା ତାକୁ ରୋଗୀଟାକୁ ନେଇପାରିବେ ନା ଦେଖି ନେଇକି ଗଲେ ହସ୍ପିଟାଲ ହସ୍ପିଟାଲରୁ ଘୁରି ଆଣିଲେ ଆମ୍ବୁଲାନ୍ସ ବି ଛକ କତୁରୁ ରହିଗଲା ଆଣିପାରିଲେନି ତାକୁ ନୁକ ଘିନିକି ଆଇଲେ ତଥାପି କଚାଡ଼ ଖାଇ ଖାଇକି ଘିନିକି ଆଇଲେ ପଡ଼ିଗଲେ ଆଣିପାରୁନା ତ ଖସରିକି ପଡ଼ିଗଲେ ଆଣ୍ଠିଏ ନାଖା କାଦ ଆଗରୁ ଆଜି ତ ଘଟଣାଟା ହେଲା ଆଗରୁ ତ କେତେ ଲୋକ ଆସିକି ଯାଇଛନ୍ତି କିଏ ମିଡ଼ିଆ ବାଲା କଲେକ୍ଟର ସେ କମ୍ ଲୋକ ଆସୁଛନ୍ତି ନା ସବୁ ଆସିକି ରାସ୍ତାର ଫଟୋ ଫଟୋ ଉଠେଇକି ସବୁ ଦେଉଛନ୍ତି ହଁ ରାସ୍ତା ଠିକ ଥିଲେ ଲୋକ ମେଡ଼ିକାଲ ଯାଇଥାନ୍ତା ବଞ୍ଚିଥାନ୍ତା ରାସ୍ତା ଠିକ ନାହିଁ ବୋଲିକି ତ ଗୋଟେ ଯାଇପାରିଲାନି ଆଜି ଏତେ ବଡ଼ ଲୋକ ଗୋଟେ ହେଟାକଟା ଲୋକ ଗୋଟେ ମରିଗଲା ରାସ୍ତା ଥିଲେ ସେ ତ ଆମର ଆମ୍ବୁଲାନ୍ସ ଆସିଥାନ୍ତା ଅଟୋମେଟିକ୍ ଆମର ପାଖରେ ହସ୍ପିଟାଲ ଆମେ ନେଇକି ଚିକିତ୍ସା କରିପାରିନଥାନ୍ତୁ ଗାଁ ଲୋକ ହସ୍ପିଟାଲ ଏଇଠି 2 କିଲୋମିଟର
ବଡ଼ ହସ୍ପିଟାଲ ଆମର ବଡ଼ ମେଡ଼ିକାଲ ଆମର ଏଇ ବାଲେଶ୍ୱରରେ ଏ ସମସ୍ୟା ତ ଆମର ତ ଆଗରୁ ତ ଚାଲିଛି ଆଜି 40 ବର୍ଷ ହେଲାନି କେହି ରାସ୍ତା ଗୋଟେ କରୁନାହାନ୍ତି କେହି କରୁନାହାନ୍ତି କେହି ଆସୁନାହାନ୍ତି ଆସୁଛନ୍ତି ସମସ୍ତେ ଯେ ମାନେ ଭୋଗ ଖାଇଲା ରକମ ଭୋଗ ଖାଇ ଦେଇକି ଦୁନା ଫିଙ୍ଗି ଦେଇକି ପଳେଇଯାଉଛନ୍ତି ଦେଖନ୍ତୁ ଇଏ ବାସ୍ତବିକ ଗୋଟେ ହେଉଛି ସଭ୍ୟ ସମାଜ ପାଇଁ ଗୋଟେ ବହୁତ ଦୁଃଖଦାୟକ ଘଟଣା 500 ମିଟର ମାତ୍ର ଡାକ୍ତରଖାନା ଆମ୍ବୁଲାନ୍ସ ଆସିପାରିଲାନି ଛକରୁ ଫେରିଗଲା ମାଆଙ୍କର ଦେହାନ୍ତ ହେଇଗଲା ଯେଉଁ ମଞ୍ଜୁ ମାଉସୀଙ୍କର ଆଜି ଦେହାନ୍ତ ହେଇଯାଇଛି ଏଇଟା ବାସ୍ତବିକ ଆମ ପାଇଁ ଗୋଟେ ବିଦାରକ ଘଟଣା ନା ପ୍ରଶାସନ ଏଥିପ୍ରତି ଚିନ୍ତିତ ଅଛନ୍ତି ମୁଁ ଏବେ ଶୁଣୁଥିଲି ଲୋକାଲ ଲୋକମାନେ କହୁଥିଲେ କି ଆମକୁ ବିଧାୟକ ମଧ୍ୟ ଆସିକି କହିଥିଲେ କି 2 ମାସ ଭିତରେ ରାସ୍ତା ହେଇଯିବ କିନ୍ତୁ ଦେଖନ୍ତୁ ପଙ୍କ କାଦୁଅର ରାସ୍ତା ଲୋକ ବି ଯାତାୟତ କରିପାରୁନାହାନ୍ତି ଆମେ ବହୁତ କଷ୍ଟରେ ଏଠି ଆସିକି ପହଞ୍ଚିଛେ ଆସିଲା ବେଳକୁ ଇଏ ଯେଉଁ ମାଉସୀଙ୍କର ଦେହାନ୍ତ ଆମେ କହିଲେ କ'ଣ ହେଇଥିଲା ନା ଟିକେ ଝାଡ଼ା ହେଉଥିଲା ସାମାନ୍ୟ ଝାଡ଼ା ପାଇଁ ଏତେ ଆଡ଼ଭାନ୍ସ ଯୁଗରେ ଏତେ ଆଗୁଆ ଯୁଗରେ ମଣିଷର ଜୀବନ ଚାଲିଗଲା କ'ଣ ପାଇଁ ନା ଆମ୍ବୁଲାନ୍ସ ଘର ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ଇଏ କେଉଁ ଜାଗା ନା ବାଲେଶ୍ୱର ସହରର ଉପକଣ୍ଠ ଜାଗା ଡାକ୍ତରଖାନା କେତେ ବାଟ ନା ମାତ୍ର 500 ମିଟର ଲଜ୍ଜା ଲାଗୁଛି ଆଜି ଆପଣ ଜାଣିଥିବେ ପ୍ରଥମରୁ ଯେଉଁ ମାଲକାନଗିରି ମୋଟୋ ଫୋଟୋ କଥା କୁହନ୍ତୁ ଏସବୁ ଅଞ୍ଚଳରେ ଆଗୁଆ ଦେଖାଯାଉଥିଲା କି ଡାକ୍ତରଖାନାରେ ପହଞ୍ଚିପାରିଲାନି ମେଡ଼ିକାଲ ପହଞ୍ଚିପାରିଲାନି ଟିମ୍ ପହଞ୍ଚିପାରିଲାନି ଆମ୍ବୁଲାନ୍ସ ପହଞ୍ଚିଲା ଏସବୁ ଉଠାଉଥିଲା ବାଲେଶ୍ୱର ଏଭଳିଆ ଘଟଣା କ'ଣ ମୁଁ ସେଇ କଥା ଭାବୁଛି କି ଯଦି ଘଞ୍ଚ ଜଙ୍ଗଲରେ ଏଇଭଳିଆ ଘଟଣା ମାଲକାନଗିରି କଥା ଯେଉଁଟା ଆପଣ କହୁଛନ୍ତି ବାଲେଶ୍ୱର ଆଜି ବାସ୍ତବିକ ମାଲକାନଗିରି ହେଇଗଲା କି ଗୋଟେ ଲୋକ ଯାହାକୁ ଅଳ୍ପ ରୋଗ ହେଇଛି ସାମାନ୍ୟ ଝାଡ଼ା ହେଉଥିଲା ଡାଇରିଆ ହେଇଥାଇପାରେ ମାତ୍ର 500 ମିଟର ଡାକ୍ତରଖାନା ଆମେ ତାଙ୍କୁ ବଞ୍ଚେଇ ପାରିଲୁନି ଆମ୍ବୁଲାନ୍ସ ଆସିପାରିଲାନି।